ଶିଳ୍ପାୟନ ନାଁରେ ଧୂଆଁବାଣ, ଅନିଶ୍ଚିତତା ମଧ୍ୟରେ ରାଜ୍ୟର ପୁରାତନ କାଗଜ କଳର ଭାଗ୍ୟ। କାଗଜ କଳର ଶିଳ୍ପାଞ୍ଚଳ ଜମି ବିକ୍ରି ପାଇଁ ଚକ୍ରାନ୍ତ, ଶିଳ୍ପ ବିନା ଶ୍ରୀହୀନ ହେବାକୁ ବସିଲାଣି ଚୌଦ୍ୱାର। କ୍ଷତିରେ ଚାଲୁଥିବା ଦର୍ଶାଇ 2003 ମସିହାରେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ବନ୍ଦ କରିଦେଇଥିଲେ। ଏହାପରେ କର୍ତ୍ତୃପକ୍ଷ ଯନ୍ତ୍ରାଂଶ ବିକ୍ରି କରିବାକୁ ଉଦ୍ୟମ ମଧ୍ୟ କରିଥିଲେ, ଯାହାକୁ କି ଅଞ୍ଚଳବାସୀ ଘୋର ବିରୋଧ କରିଥିଲେ ଏବଂ କାର୍ଯ୍ୟକ୍ଷମ କରିବା ପାଇଁକି 2004 ମସିହାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କାଗଜ କଳକୁ 2012 ମସିହା ସୁଦ୍ଧା ପୁନଃ କାର୍ଯ୍ୟକ୍ଷମ କରିବା ସହ ସେଠାରେ ଏକ ତାପଜ ବିଦ୍ୟୁତ୍ କେନ୍ଦ୍ର କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ସତ୍ୟପାଠ ଦାଖଲ କରିଥିଲେ। ଦୀର୍ଘ ଦିନର ଦାବି ପରେ ଶେଷରେ 2019 ମସିହାରେ ଓଡ଼ିଶା ସରକାର ଓ ଥାପର ଗ୍ରୁପ୍ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏଥିପାଇଁ କମ୍ପାନୀକୁ ଲିଜ୍ ସୂତ୍ରରେ 581.6 ଏକର ଜାଗା ଓ ପୁରାତନ ଯନ୍ତ୍ରାଂଶ ଦିଆଯାଇଥିଲା। ମାତ୍ର ଏବେ ଯାଏଁ କାର୍ଯ୍ୟକ୍ଷମ ହୋଇପାରିଲାନି କାରଖାନା। ଓଲଟ କାରଖାନା ଜମିକୁ ବିକ୍ରି କରିବା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର, ଯାହାକୁ ନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀକୁ ଫୋନ୍ କରି ଅଭିଯୋଗ ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। ଆଜ୍ଞା, ଚୌଦ୍ୱାରରେ ବର୍ତ୍ତମାନ ଓଟିଏମ୍ 2001 ବନ୍ଦ, ବଡ଼ ବଡ଼ ମଦର ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଶାର ଏବଂ ବଲାରପୁର ବି ବନ୍ଦ। ଏଠି 50,000 ଶ୍ରମିକ, 5,000 ଲୋକ ଯଦିଓ କାମ କରୁଥିଲେ, 50,000 ତାଙ୍କ ଉପରେ ନିର୍ଭର କରୁଥିଲେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ୟାରିବାବୁ ଏଠି ଜେନେରାଲ ମିଟିଂରେ ପ୍ରତିଶ୍ରୁତି ଦେଇକିରି ଯାଇକିରି ମଧ୍ୟ ଚୌଦ୍ୱାର ପାଇଁ କିଛି କରିନାହାନ୍ତି ଏବଂ ନବୀନ ବାବୁ ବାହାରୁ ଶିଳ୍ପୀ ଅଥଚ ଓଡ଼ିଶାରେ କରିବାକୁ ବସୁଛନ୍ତି, କିନ୍ତୁ ଚୌଦ୍ୱାରକୁ ଟିକେ ଅନଉ ନାହାନ୍ତି ମାନେ ଓଟିଏମ୍ ଏବଂ ବଲାରପୁର ପାଇଁ। ଟିପିଏମ୍ରେ ତ ଚାଲିଛି, ଆଉ ଟିପିଏମ୍ ପାଇଁ ତ କେହି ତ ବାହାରୁନାହାନ୍ତି, ଆଉ ଏଥର ତ ଥାପର ଗ୍ରୁପ୍ ସହିତ ସରକାର ଦରମା ଯିଏ ଏବେ ବି ଶାସନରେ ଅଛନ୍ତି 17-18 ବର୍ଷ ହେଲାଣି ରହିଯାଇକି, ସେ କିଛି ବି କଲେ ନାହିଁ। ତେତେ ଲୋକ ଯେ ହଇରାଣ ହେଉଛନ୍ତି, ମାନେ ଖାଇବାକୁ ପିନ୍ଧିବାକୁ କିଛି ବି ପାଉନାହାନ୍ତି। 17-18 ବର୍ଷ ହେଇଗଲାଣି, କୌଣସି ସରକାରୀ ତରଫରୁ କି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବେ ଆମେ କିଛି ବୁଦ୍ଧିଜୀବୀ ଲୋକ ଅଞ୍ଚଳର ଲୋକମାନେ ପରିସ୍ଥିତି ଭୟାବହ ହେବାରୁ ଆମେ ସାଇକେଲ ରାଲି ଥରେ ଯାଇଥିଲୁ, ସାଇକେଲରେ ଯାଇଥିଲୁ ଭୁବନେଶ୍ୱର ଅଫିସ୍କି ଯାଇକିରି ଆମେ ଏସବୁ ଦାୟୀପତ୍ର ଦେଇଛୁ। ସରକାରୀ ଦଳ ଓ ପ୍ରଶାସନିକ ଅଧିକାରୀଙ୍କୁ ହାତ କରି ଜମି ବିକ୍ରି ପାଇଁ ବଡ଼ ଷଡ଼ଯନ୍ତ୍ର, ଜମି ପଟାକୁ ସ୍ଥିତିବାନ କରି ବିକ୍ରି ପାଇଁ ହୋଇଛି ଚକ୍ରାନ୍ତ। ତେବେ ଏନେଇ ଅଞ୍ଚଳବାସୀ ତହସିଲଦାରଙ୍କଠାରୁ ଆରମ୍ଭ କରି ଶିଳ୍ପ ବିଭାଗକୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନି। ଶେଷରେ ସ୍ଥାନୀୟ ଲୋକେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ସମସ୍ତ ତଥ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ସ୍ଥିତାବସ୍ଥା ଜାରି କରିଛନ୍ତି। ମୋର ଲଢ଼େଇ ଚାଲିଛି, ରିଟେନ୍ ଲଢ଼େଇ ଲେଖା, ତା ଦେହରେ ସକ୍ସେସ୍ ନ ହେବାରୁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। କେତେରେ ବ୍ୟାପକ ଜାଲିଆତି ହେଇଛି, ଜମିରେ ପେପର ମିଲ୍ ବନ୍ଦ କରିବାରେ, ପେପର ମିଲ୍ କାଟି ନେବାରେ, ସବୁଥିରେ ଜାଲିଆତି ହେଇଛି। ଆମେ କୋର୍ଟରେ ଦ୍ୱାରସ୍ଥ ହେଇ କୋର୍ଟକୁ ଜଣେଇଛୁ ହାଇକୋର୍ଟକୁ। ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଜାଗାର ସ୍ଥିତ ଅବସ୍ଥା ପୂର୍ବପରି ବଜାୟ ରହିବ ଏବଂ କମେଣ୍ଟକୁ ଏବଂ କମ୍ପାନୀ କହିଛି ତୁମେ ତୁରନ୍ତ ତୁମ କାଗଜପତ୍ର ଦାଖଲ କର। ବଲାରପୁର କାଗଜ କଳ କର୍ତ୍ତୃପକ୍ଷ ଯେଉଁଭଳିଆ ଆଇନ ବିରୁଦ୍ଧ କାମ କରୁଛନ୍ତି, ତାକୁ ଆମେ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ତାକୁ ପ୍ରତିବାଦ କରି ଗୋଟେ ଜନସ୍ୱାର୍ଥ ମାମଲା ଫାଇଲ୍ କରିଛୁ। ପ୍ରତିବାଦ କରିକି ଆମର 5ଟି ପ୍ରାର୍ଥନା ଅଛି। ପ୍ରଥମ ହେଲା, ଯେହେତୁ ବଲାରପୁର କାଗଜ କଳ କର୍ତ୍ତୃପକ୍ଷ ସରକାରଙ୍କ ବିନା ଅନୁମତିରେ କାଗଜ କଳକୁ ବନ୍ଦ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ନିର୍ଦ୍ଦେଶ ଦିଆଯାଉ, ସରକାର ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ ଏବଂ ତହସିଲଦାରଙ୍କ ପାଖରେ ଯେଉଁ ଆପ୍ଲାଏ କରିଛନ୍ତି ପଟାରୁ ସ୍ଥିତିବାନ କରିବାକୁ ତାକୁ ବାତିଲ କରାଯାଉ। କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ସହିତ ଚଞ୍ଚକତା କରି ବଲାରପୁର ଯନ୍ତ୍ରାଂଶ ଗୁଡ଼ିକ ଅନ୍ୟତ୍ର ସ୍ଥାନାନ୍ତର କରି ଶ୍ରମିକମାନଙ୍କ ସହ ଛଳନା କରିଛନ୍ତି ସରକାର। ଏବେ ପ୍ରଶ୍ନ ଉଠୁଛି, କାହିଁକି ହଜାର ହଜାର ଶ୍ରମିକଙ୍କ ଭାଗ୍ୟ ସହ ଖେଳୁଛନ୍ତି ସରକାର? କାରଖାନା ଉପରେ ନିର୍ଭର କରୁଥିବା ହଜାର ହଜାର ପରିବାରର ଭାଗ୍ୟ ସହ ଖେଳ ନୁହେଁ କି ଏହା? କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁ, ଅର୍ଗସ ନ୍ୟୁଜ।